ଦେଖନ୍ତୁ, ଇଏ ହେଉଛି ଝାଡ଼ବନ୍ଧ ଗାଁକୁ ଆମର ଯେଉଁ ଲାଗିଥିବା ପାହାଡ଼ଟିର ଦୃଶ୍ୟ। ଇଏ ଗୋଟେ ପ୍ରାକୃତିକ ପରିବେଶ। ଏଠି ପଶୁ ପକ୍ଷୀ ସ୍ୱଚ୍ଛନ୍ଦରେ ବିଚରଣ କରିବା କଥା। ଏସବୁ ଦେଖନ୍ତୁ। ମୁଁ ଆପଣଙ୍କୁ ଏସବୁ ଭିଜୁଆଲ୍ ଦେଖାଉଛି। ମୁଁ ସମରେନ୍ଦ୍ର ସାହୁ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଝାଡ଼ବନ୍ଧରେ ମୋର ଘର। ଏଇ ସବୁକୁ ଦେଖନ୍ତୁ, ଇଏ ଆମର ଗୋଟେ ପ୍ରାକୃତିକ ପରିବେଶ। ଏଠି କେମିତି ତାର ମନମାନି ଶାସନ ଦ୍ୱାରା ଏସବୁ ଜାଗାରେ, ସବୁ ପାହାଡ଼ର ଏଇସବୁ ଜାଗାରେ କେମିତି ସବୁ ଅଳିଆ ଆବର୍ଜନା ସବୁ ଫୋପଡ଼ା ହେଇଛି। ଏଇଟା କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ ଆଜ୍ଞା, ଏଇଟା ହେଉଛି ଆମ ପ୍ରାକୃତିକ ପରିବେଶ। ଏଇଟା ସମସ୍ତଙ୍କର ଅଧିକାର ରହିଛି, କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ କି ଏ ଭିଡ଼ିଓଟି ମୁଁ ମୋର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବନଉନି। ଆପଣ ଦେଖନ୍ତୁ, ଏସବୁ ଜଙ୍ଗଲ ପରିବେଶକୁ କେମିତି ନଷ୍ଟ କରାଯାଉଛି। ଏଠି ଏମିତି ଦୁର୍ଗନ୍ଧ ଖାଦ୍ୟଯୁକ୍ତ ସବୁ ସାମଗ୍ରୀ ପଡ଼ିଛି, ମାଛି ବସୁଛନ୍ତି। ଆପଣ ଦେଖନ୍ତୁ, ୟାକୁ ସବୁ ଜଙ୍ଗଲରେ ଚରୁଥିବା ପଶୁ ପକ୍ଷୀ ଯଦି ଖାଇବେ, ଏ ପଚାସଢ଼ା ଖାଦ୍ୟକୁ ଖାଇବେ, ଦେଖନ୍ତୁ ସେମାନଙ୍କର ଅବସ୍ଥା ତାହେଲେ କ'ଣ ହେବ। ଏଥିରେ ସବୁ ପଲିଥିନ୍ ଯୁକ୍ତ ଖାଇବା ଦେଖନ୍ତୁ ପଡ଼ିଛି। ତାକୁ ମନା କରିବା ସତ୍ତ୍ୱେ ବି ଗତକାଲି ସେ ପ୍ରଶାସନକୁ, ଅର୍ଥାତ୍ ପ୍ରଶାସନ ନୁହେଁ ତ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇବା ବାଦ ବି ସେଇଭଳି କାର୍ଯ୍ୟ କରିବାରେ ପଛଘୁଞ୍ଚା ଦେଉନାହାନ୍ତି। ତେଣୁ ଓଡ଼ିଶାରେ ଗୋଟେ କମ୍ପାନୀମାନଙ୍କ ଦ୍ୱାରା ଗୋଟେ ପ୍ରକାର ଗୁଣ୍ଡା ଶାସନ ଚାଲିଛି, ତା ଛଡ଼ା ଆଉ କିଛି ନୁହଁ ଆଜ୍ଞା। ପ୍ରଶାସନ ମାନେ ନୂଆ ନୂଆ ନିୟମ କରିଛନ୍ତି ପ୍ଲାଷ୍ଟିକ୍ ପ୍ରଦୂଷଣ କମିବା ପାଇଁ। ଓଡ଼ିଶା ସରକାର ମଧ୍ୟ ଆଇନ ଜାରି କରିଥିଲେ, କିନ୍ତୁ କିଛି କାର୍ଯ୍ୟ ହେଉନି। ଏସବୁ କେମିତି ଦେଖନ୍ତୁ, ଆମର ପ୍ରାକୃତିକ ପରିବେଶ ଭିତରେ, ଜଙ୍ଗଲ ପରିବେଶ ଭିତରେ ଇଏ ଗୋଟେ କେଡ଼େ ସୁନ୍ଦର ସ୍ଥାନ ଆମର। ୟାକୁ ଏମିତି ଆବର୍ଜନା କରିବାରେ ଏ ରୁଙ୍ଗଟା ମାଇନ୍ସ ଲିମିଟେଡ଼ ଲାଗି ପଡ଼ିଛି। ଦେଖନ୍ତୁ ଚତୁର୍ପାର୍ଶ୍ୱକୁ, ଦେଖନ୍ତୁ ଇଏ ଅଳିଆର ଅବସ୍ଥା। ତେଣୁ ଆମେ ଜନସାଧାରଣ ଏଥିରେ କ୍ଷତିଗ୍ରସ୍ତ ହେବା। କମ୍ପାନୀ କର୍ତ୍ତୃପକ୍ଷର ତ କିଛି ଯାଏ ଆସେ ନାହିଁ। ଆମେ ସାଧାରଣ ଲୋକ ଏଇ ଯେଉଁ ଜଙ୍ଗଲକୁ ଆମେ ବ୍ୟବହାର କରି ଆସିଛେ, ଏମାନେ ଜମି ବାଡ଼ି ନେଇ ଆମ ଜଙ୍ଗଲ ପରିବେଶ ସବୁକୁ ଅକ୍ତିଆର କରି ଆମ ବନ୍ୟଜନ୍ତୁ ପଶୁ ପକ୍ଷୀ ଇତ୍ୟାଦିଙ୍କୁ ସବୁ ମାରି ପକାଇବେ। ଦେଖନ୍ତୁ ଏ ସମ୍ପୂର୍ଣ୍ଣ ଅଞ୍ଚଳର ଅବସ୍ଥା କ'ଣ ସବୁ ହେଇଛି। କେତେ ସୁନ୍ଦର ପ୍ରକୃତିକୁ ଏମାନେ ନଷ୍ଟ କରିବାରେ ଲାଗିଛନ୍ତି।